ସାର୍ ନମସ୍କାର। ନମସ୍କାର ନମସ୍କାର। କଣ ହେଇଛି କୁହ? ସାର୍ ଝାଡ଼ା ଗଲାବେଳେ ନାଳ ପଡୁଛି। ଯଦି ଝାଡ଼ା ଗଲାବେଳେ ନାଳ ପଡୁଛି ତାହେଲେ ତମେ ଗୋଟେ କାମ କର, ଯୋଉ ଗୋଟେ ବ୍ରିଜ ହେଇଛି କିମ୍ବା ପୋଲ ହେଇଛି ସେଇ ବାଟେ ଉପର ବାଟେ ଯାଅ, ଆଉ ନାଳ ପଡିବନି। ସାର୍ ନମସ୍କାର। ନମସ୍କାର। କଣ ହେଇଛି? ସାର୍ ବହୁତ ଦିନ ହେଲାଣି ଥଣ୍ଡା ଜ୍ୱର କାଶ ଜମାରୁ କମୁନାହିଁ। ଆଚ୍ଛା, ଏଇ ରୋଗ ହେଇଛି ତମର? ଇଏ କିଛି ନୁହଁ, ଏ ଭାଇରାଲ ଜ୍ୱର। 3-4 ଦିନ ଭିତରେ କମିଯିବ। ଯଦି ମୁଁ ତମ ରୋଗ ଭଲ କରିଦିଏ ତମେ ମତେ କଣ ଦବ? ସାର୍ ଗରିବ ଲୋକ ମୁଁ ସାର୍, ମଶାଣିରେ ଗାତ ଖୋଳେ। ଯଦି ଆପଣ କହିବେ ଆପଣଙ୍କ ପାଇଁ ଗୋଟେ ଫ୍ରିରେ ଗାତ ଖୋଳିଦେବି। ସାର୍ ନମସ୍କାର। ତମର କଣ ହେଇଛି? ସାର୍ ଫୁଲ୍ ବଡି ଚେକଅପ୍ କରିଥାନ୍ତି। କରିଦବା। କଣ ପାଇଁ କରିବ ତମେ ଫୁଲ୍ ବଡି ଚେକଅପ୍? ସାର୍ ପୁରା ବଡି ଖରାପ ହେଇଗଲାଣି, ସେଥିପାଇଁ ଭାବୁଛି ପୁରା ସବୁ ଚେକଅପ୍ କରିଦେବି। ହଉ ତାହେଲେ ସେ ଝରକା ପାଖକୁ ଯାଅ, ତାପରେ ଠିଆ ହେଇକି ତଳକୁ ଡେଇଁ ପଡ଼ିବ। ସାର୍ ମାରିବ ନା କଣ? ଝରକା ଉପରୁ ଡେଇଁଲେ କିଏ ବଞ୍ଚିବ? ହଁ, ତାହେଲେ ତମର ବ୍ରେନ୍ଟା ଠିକ୍ ଅଛି। ପୁଣି ଥରେ ଝରକା ପାଖକୁ ଯାଅ, ଆଉ ଦେଖିବ ଏଇନା ସୂର୍ଯ୍ୟ ଅଛନ୍ତି ନା ଜହ୍ନ ଅଛନ୍ତି ଆକାଶରେ? ସାର୍ ଉଦୁଉଦିଆ ଖରା ବେଳଟାରେ କଣ ଜହ୍ନ ଥିବ? ସାର୍ ଖରା ହେଇଛି ବା, ସୂର୍ଯ୍ୟ ଅଛନ୍ତି। ହଁ, ତାହେଲେ ତମ ଆଖି ବି ଠିକ୍ ଅଛି। ହଉ ନିଅନ୍ତୁ, ଏ ଚା ଟିକେ ପିଇଦେଲେ। ଥୁ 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 ଥୁ। ସାର୍ ଏଇଟା ନିରୋଳା ପେଟ୍ରୋଲ ଗୁରା ମତେ କହୁଛନ୍ତି ଚା। ହଁ, ତାହେଲେ ତମେ ଟେଷ୍ଟ ଜାଣିପାରୁଛ। ଆଚ୍ଛା, ତମେ ମୋ ପାଖକୁ କେମିତି ଆସିଲ? ସାର୍ ସିଢ଼ି ଚଢ଼ିକି ଆସିଲି। ହଁ, ତାହେଲେ ତମ ଗୋଡ଼ ବି ଠିକ୍ ଅଛି। ବାଃ, ତମର ତ ସବୁ ଟେଷ୍ଟ ହେଇଗଲା, ସବୁ ତ ଠିକ୍ ଅଛି। ଆଉ ପୁଣି କଣ ଦରକାର? ଦିଅ 2,000 ଟଙ୍କା ଦିଅ। ଶଳା ଡକ୍ଟର କିଛି ଟେଷ୍ଟ ନ କରିକି ଚୂନ ମାରିଦେଲା ବେ।